ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ଚାଲ, ଏତେ ଜୋରେ କୁହୁଡ଼ା ଦେଇଛି, ଲାଗୁଛି କୁହୁଡ଼ା ବର୍ଷା ହଉଛି। ସକାଳୁ ରାସ୍ତାଘାଟ ଏମିତି ସୁନସାନ ଲାଗୁଛି, ଏଠି ଚୋର କିଏ ପଶିଯାଇଛି। ଆଉ ଉପରେ ଯୋଉ ସାପକୁ ପୂଜା କରିଛନ୍ତି, ସେଇ ସାପକୁ ଏଠି ମାରି ଦେଇଛନ୍ତି। ଆଉ ଆଜି ବାପାଙ୍କ ମୋର ଆସି ଯାଇଥିଲୁ 1 ନମ୍ବର ହାଟକୁ ନବା ପାଇଁ ପରିବା। ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ। ଫସିଗଲା, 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 ଫସିଗଲା। ଖାଲି କଥାକୁ କହିଗଲି, ପରିବା ପୁରା ଖସିଗଲା। ଆଉ କିନ୍ତୁ ମାର୍କେଟ ଭିତରେ କୋଉ ଗୋଟେ ବି ପରିବା 50 ଟଙ୍କାର ତଳକୁ ନାହିଁ। ପରିବା ଶୁଣି ମୋ ବାପା ମୁଣ୍ଡରେ ହାତ ଦେଇଦେଲେ। ପରେ ବି ପରିବା ମେଞ୍ଚେ ଆମେ ଧରିକି ଆସିବୁ ନା ନାହିଁ? ଯଦି ପରିବା ନ କିଣିବୁ, କଣ ଆଳୁଟା ଖାଇବୁ? ଆଉ ଏମିତିରେ ବି ପରିବା ଡାଲି ଆଳୁଟା ବ୍ୟାନ୍ କରାଯାଇଛି, କୁଆଡେ ଖାଇଲେ ଡାଇବେଟିସ୍ ହେଇଯିବ। ଆମ ଘରେ ସମସ୍ତେ କୁହନ୍ତି ମୁଁ କୁଆଡେ ବକୁରି। ଗୋଟେ ଜାଗାରେ ଯଦି ଠିଆ ହେଇଯିବି, ସେମିତି ଗପୁଥିବି, ଏମିତି ଗପୁଥିବି, ଗପୁଥିବି, ଗପୁଥିବି। ଆଚ୍ଛା କହିଲେ, ଆପଣମାନଙ୍କୁ ଲାଗୁଛି କି ମୁଁ ଗପୁରୀ ବୋଲି? ଆକ୍ଚୁଆଲି ମୁଁ ଏତେ ଯୋଉ ଗପେ, ମତେ ଲାଗେ ଅଭିନୟଟା ସବୁଠୁ ଆଗରେ ରଖେ। ଜାଣିନି କାହିଁକି ମୋରି କଥା ସବୁଠୁ ପଛରେ। ଭାଗ୍ୟରେ ଲେଖା ଦୁଃଖ ମୋ ଭାଗ୍ୟରେ। ଆରେ ଭାଇ, ଜାଣିଛି ମୁଁ ଦୁଃଖ ମୋ ଭାଗ୍ୟରେ ଲେଖା, କିନ୍ତୁ ଏଇ ଦୁଃଖଟାକୁ ସୁଖରେ ପରିବର୍ତ୍ତନ କରିବା ପାଇଁ ମତେ ବେଶୀ ସମୟ ଲାଗିବ। ତାପରେ ଫଳ କିଣିବୁ, ଏମିତି ଫଳ ଦେଖିଲି, କୋଉ ବ୍ରହ୍ମାଣ୍ଡରେ ବି ଏମିତି ଫଳ ଦେଖିନଥିବି। ଆଉ ତାପରେ ବାପାଙ୍କ ସହ ଘରକୁ ମୁଁ ପଳେଇ ଆସିଥିଲି। ଏତେ ଜୋରେ ଭୋକ ଲାଗିଲାନି, ପେଟରେ ମୂଷା ଦୌଡ଼ିଲେଣି। ପଖାଳ ବେଲା ଧରିକି ନାଦିକି ଖାଇବା ପାଇଁ ଲାଗିଗଲି। ଆଉ ଖାଇସାରି ତାପରେ ମୁଣ୍ଡ ଟିକେ ଭଲ ଭାବରେ କୁଣ୍ଡେଇ ଦେଲି। କୁଣ୍ଡେଇ ସାରିବା ପରେ ଟିକେ ବାହାରି ଗଲି ବୁଲିବା ପାଇଁ। ନ ବୁଲିଲେ କେମିତି ହବ ଯେ? ବୁଲିବା ପାଇଁ ଚାଲି ଯାଇଥିଲି ବୋଲି ଘରେ ଆସି ଗୋଇଠା ପାହାର ଖାଇଲି। ଲାଗୁଛି ଆଉ କେବେ ବି ମୁଁ ବୁଲିବା ପାଇଁ ଯିବିନି। ଆଉ ଆଜି ପାଇଁ ମୋ ବ୍ଲଗଟି ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ